ପରିବେଶ ସୁରକ୍ଷା ପାଇଁ ଏକ ଦୃଢ଼ ସଂକଳ୍ପ। ସମାଜସେବାରେ ବଜରଙ୍ଗ ଦଳର ସେବା ସପ୍ତାହରେ ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ। ସମାଜସେବା ହିଁ ପ୍ରକୃତ ସଂଗଠନର ପରିଚୟ। ସେ ବାର୍ତ୍ତାକୁ ସାକାର କରିବାକୁ ବଜରଙ୍ଗ ଦଳ ପକ୍ଷରୁ ପାଳିତ ସେବା ସପ୍ତାହ ଅବସରରେ ଘସିପୁରା ପ୍ରଖଣ୍ଡର ନହଙ୍ଗି ଗ୍ରାମରେ ଏକ ବ୍ୟାପକ ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଥିଲା। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁଥିବା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ହାତରେ କୋଦାଳ ଧରି ବୃକ୍ଷରୋପଣ କରିବା ସହ ଅଞ୍ଚଳର ସଫେଇ କାର୍ଯ୍ୟରେ ମଧ୍ୟ ସାମିଲ ହୋଇଥିଲେ। ପରିବେଶ ସୁରକ୍ଷା ସହ ସ୍ୱଚ୍ଛ ଓ ସବୁଜ ସମାଜ ଗଠନର ବାର୍ତ୍ତା ଦେବା ସହିତ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ଏ ସେବା ଯଜ୍ଞର ନେତୃତ୍ୱ ନେଇଥିଲେ ପ୍ରଖଣ୍ଡ ସୁରକ୍ଷା ପ୍ରମୁଖ ଦେବପ୍ରସାଦ ମହାନ୍ତି। ତାଙ୍କ ସହ ପ୍ରଖଣ୍ଡ ସହ ସଂଯୋଜକ ନିରଞ୍ଜନ ସା, ପଦ୍ମନାଭ ରାଉତ, ଦୀପକ ବରାଳ, ଲିପୁନାଥ ଦାସ, ଆୟୁଷ ଶ୍ରୀତମ ନାୟକ, ରୁଦ୍ରନାରାୟଣ ରାଉତ ଏବଂ ବିପିନ ବିହାରୀ ସ୍ୱାଇଁ ସକ୍ରିୟ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସ୍ୱୟଂସେବକ ଡାକ୍ତର ସନତ ରଥ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ ଯେ ବୃକ୍ଷରୋପଣ କେବଳ ଗଛ ଲଗାଇବା ନୁହେଁ, ଏହା ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ଓ ସବୁଜ ପରିବେଶ ଗଢ଼ି ତୋଳିବାର ସଂକଳ୍ପ। ସେବା, ସୁରକ୍ଷା ଓ ସଂସ୍କାର, ଏହି ଆଦର୍ଶକୁ ଆଗରେ ରଖି ବଜରଙ୍ଗ ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସେବା ସପ୍ତାହ ସମାଜ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଇଛି। ବୃକ୍ଷରୋପଣ ଓ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ପରିବେଶ ସୁରକ୍ଷା ଦିଗରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଶରତ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ସ ଓଡ଼ିଶା।